ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଆମର ଏଠି କୁହୁଡ଼ି ପଡ଼ିଛି ଆଉ ବହୁତ ଜୋରେ କୁହୁଡ଼ି ପଡ଼ିଛି, ଦେଖୁଥାନ୍ତୁ ଆପଣମାନେ। ଆମର ଆଜି କଲେଜରେ ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଉଥିଲା, ସେଥିପାଇଁ କଲେଜରେ ଆଜି ଆମର ସ୍କ୍ରିନ୍ରେ ଲାଇଭ୍ ଭିଡ଼ିଓ ହେବାର ଅଛି ଆଉ ସେଥିପାଇଁ ଆଜି ମୋତେ କଲେଜ ଯିବାକୁ ପଡ଼ିବ। ଆଉ କଲେଜ ଗଲେ ଆପଣଙ୍କ ସହିତ କିଛି ଭିଡ଼ିଓ ମୁଁ ସେୟାର କରିବି। ଆଉ ଆପଣ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, bail ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଆଇଡ଼ିଟାକୁ ଯାହା ହେଲେ ବି ସବସ୍କ୍ରାଇବ୍ ଆପଣମାନେ କରିବେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରୁଛନ୍ତି। ସେଥିପାଇଁ ଦେଖନ୍ତୁ କେମିତି ଭ୍ୟୁଜ୍। ଏବେ ଜଷ୍ଟ କୁହୁଡ଼ି ଟିକେ ଟିକେ ଛାଡ଼ିଲାଣି, ଏବେ ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ସକାଳର ଭ୍ୟୁଜ୍। ଦେଖନ୍ତୁ, କୁହୁଡ଼ି ଅଳ୍ପ ଅଳ୍ପ ପଡ଼ିଛି କିଛି ମାତ୍ରାରେ। ଦେଖନ୍ତୁ, ସେ ଯେଉଁ ୟେଲୋ କଲର୍ ମନ୍ଦିରଟା ଦେଖାଯାଉଛି, ଇଏ ହରିପଲ୍ଲୀ ମାଆଙ୍କ ମନ୍ଦିର, ଆମ ଗ୍ରାମ ଦେବୀଙ୍କ ମନ୍ଦିର କହିଲେ ଚଳିବ। ଆଉ ଏଇ ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ହେବାର ଅଛି ଆଉ କଳସୀ ଯାତ୍ରା ମଧ୍ୟ ହେବାର ଅଛି। ଆର ଭିଡ଼ିଓ, ଯେଉଁଦିନ ଆମର ଯାତ୍ରା ହେବାର ଅଛି, ତା ଆପଣଙ୍କୁ ସେ ଭିଡ଼ିଓଟି ମୁଁ ସେୟାର ମଧ୍ୟ କରିବି। ଦେଖିବେ ଆପଣମାନେ କେମିତି ଆମ ମାଆଙ୍କର କଳସୀ ଯାତ୍ରା ଆଉ କିପରି ଭାବେ ମାଆଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କିପରି ମାଆଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି ଆଉ କଳସୀ ଯାତ୍ରା କିପରି ଭାବେ ହେବ ଆଉ କେମିତି ଆମେ ଆମ ମାଆଙ୍କ ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେବୁ, ସେସବୁ ମୁଁ ଆପଣଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ଆପଣମାନେ ପ୍ଲିଜ୍ ମୋ ଆଇଡ଼ିରେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଏ ପିଲା ସକାଳୁ ସକାଳୁ ପଳେଇ ଆସିଛି ଗୁଡ଼ି ଉଡ଼େଇବା ପାଇଁ। ଆଉ ସେ ତା ଜନ୍ମଦିନ 2 ଦିନ ତଳେ ଗଲାଣି, ହେଲେ ସେ ଆଜି ପର୍ଯ୍ୟନ୍ତ ସେ ଡ୍ରେସ୍ ଓହ୍ଲେଇବାକୁ ଭୁଲି ଯାଉଛି। ଆଉ ସେ କହୁଛି କି ମୁଁ ଡ୍ରେସ୍ଟା ଓହ୍ଲେଇବିନି ଟୋଟାଲି। ଆଉ ଆପଣମାନେ ତ ଦେଖୁଥିବେ, ଏବେ ମୁଁ ଛାତ ଉପରେ ଅଛି। ଦେଖନ୍ତୁ, ଆମ ଛାତ ଉପରେ ଫୁଲ କେମିତି ଫୁଟୁଛି, ଦେଖିଲେ ଆପଣମାନେ। ଆଉ ଧନିଆ ପତ୍ରର କିଛି ଗଛ ମଧ୍ୟ ପତ୍ର ହୋଇଛି, ଦେଖିବେ ଆପଣମାନେ। ଦେଖନ୍ତୁ, ଆଉ ଏଠି କିଛି ଲଗା ହେଇନି, ଏବେ ଲଗା ହେବ। ଆଉ ଏଠି ଧନିଆ ପତ୍ର ହେଇଛି, ଦେଖୁଥିବେ ଆପଣମାନେ। ଆଉ ଏଠି କିଛି ଗେଣ୍ଡୁ ଫୁଲ ଫୁଟିଛି। ସକାଳୁ ସକାଳୁ ଆମର ପୂଜା ଏବେ ହେଇନି, ପୂଜା ହେଲେ ଆମର ଗେଣ୍ଡୁ ଫୁଲ ତୋଳାଯିବ, ଦେଖୁଥିବେ ଆପଣମାନେ। ଆଉ ଏଠି ଆମର ଚଉରା ଛାତ ଉପରେ ଦୁଆରେ ଅଗଣାରେ ସମସ୍ତଙ୍କ ପ୍ରାୟତଃ ରହେ। ଆମର ଅଗଣାରେ ଜାଗା ନାହିଁ, ସେଥିପାଇଁ ଆମର ଦୁଆରେ ଚଉରା, ମାନେ ତୁଳସୀ ବୃନ୍ଦାବତୀ ମାଆଙ୍କୁ ଉପରେ ରଖା ହେଇଛି। ଏଇଠି ଆମର କୁମାର ପୂର୍ଣ୍ଣିମା ସବୁ ଆମେ ଏଇଠି କରୁ। ଦେଖୁଛନ୍ତି, କୁହୁଡ଼ି ବର୍ତ୍ତମାନ ପଡ଼ିଛି, ଏବେ ଯାଏଁ କୁହୁଡ଼ି କମିନି। ଆଉ ଏବେ ମୁଁ ରହିଲି ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆପଣଙ୍କୁ ସବୁ ସେୟାର କରିବି। ଆଉ ସେଥିପାଇଁ ଆପଣ ମୋ ଚ୍ୟାନେଲରେ ଲିଙ୍କ ରୁହନ୍ତୁ। Thank you.